ଆଉ ଟ୍ୟୁବଲ କତି ଆସିଲା ବେଳକୁ ଟ୍ୟୁବଲ ପାଣି ବାହାରୁନି ତାକୁ ସେଇ ବିଲ ପାଣି ପଶେଇକି ହାବିସ କରି ଯାଉ ପାଣି ବାହାରିଲା ମତେ ଲାଗୁଥିଲା ଏଇ ପାଣି ବାହାରିବନି। ରାଧେ ରାଧେ କଣ ସବୁ ଭଲ ତ ସକାଳୁ ସକାଳୁ ଆଜି ଭାତ ଖାଉଛି ମୁଁ ବିଲକୁ ଯିବା ପାଇଁ ଘରେ କହିଲେ କି ଯାଇ ଦିଟା ସଉଦା ନେଇ ଆସିବୁ ଦୋକାନରେ ଚିଠାଟା ଦେଇଦେଇକି ମୁଁ କହିନି ଜଳଖିଆ ଆଣିବା ପାଇଁ କାହିଁକିନା ଆଜି ଜଣେ ଲୋକ ଅଛନ୍ତି ଓପାଡ଼ିବା ପାଇଁ ଜଳଖିଆ ଯାଇକି ଆଣି ସାରିଲିଣି ହେଲେ ଏପର୍ଯ୍ୟନ୍ତ ସେ ସଉଦା ବାହାର କରିନି ସେତେବେଳେ ଯେତେବେଳେ ବାହାର କରୁଛି ବାହାର କରୁ ସଉଦା ଦେଇଦେଇକି ମୁଁ ଚାଲିନି ବିଲକୁ ଆଇଲା ବେଳେ ବିଲରେ ଏତେ କାଁଳ ହେଇଛି ଆଜି ମତେ ଲାଗୁଛି ବର୍ଷା ହବ ଆଜି ସେ ତାଙ୍କର ଏଠି ଓପାଡୁଛନ୍ତି ଆଉ ମୁଁ ଏଠି ବାଛିନି ଆଜି ବି ଏକରେ ଖରା ନାହିଁ ଟିକେ କମ ବାଧିବ ଆଜି ମୁଁ ନେଇ ଆସିଥିଲି ଇଟିଲି ଘୁଗୁନି ଆଉ ସକାଳୁ ଯାଇଥିଲି ଜଳଖିଆ ପାଇଁ ସକାଳୁ କିଛି ବି ହେଇନଥିଲା ଖାଲି ଇଟିଲି ଘୁଗୁନି ହେଇଥିଲା ଖାଇବା ନ ଆଣିଥିବ ଅଲଗା କଥା ଆଉ ଯଦି ଖାଇବାକୁ ନେଇ ଆସିଥିବ ଖାଲି ଖାଇବା କଥା ଟିକେ ମନ ଥିବ କାମ ତ ଅଲଗା କଥା ମୋର ଯେମିତି ମୁଁ ସିଆଡେ ବାଛୁଛି ନା ବିଲ ହେଲେ ମୁଁ କାମ କଣ କରିବି ମୋର ତ ଇଆଡେ ଖାଇବା କଥା ଖାଇକି ସାଇନି ଆଉ ଅଳପ ପାଣି ଥିଲା ମୁଁ ତାକୁ ପିଇ ପୁଆ ଦେଇକି ଧୋଇ ପାଇନି ସରିଗଲା ପାଣି ମୁଁ ଚାଲିଲି ପାଣି ପାଇଁ ଆଉ ଟ୍ୟୁବଲ କତି ଆସିଲା ବେଳକୁ ଟ୍ୟୁବଲ ପାଣି ବାହାରୁନି ତାକୁ ସେଇ ବିଲ ପାଣି ପଶେଇକି ହାବିସ କରି ଯାଉ ପାଣି ବାହାରିଲା ମତେ ଲାଗୁଥିଲା ଏଇ ପାଣି ବାହାରିବନି କାଲି ଯୋଉ କିଆଟା ଅଧା ଛାଡିକି ଯାଇଥିଲେ ସେଇଠି ଆଣି ତଳା ପକେଇଦେନୁ ଦେଖିବା କାଲି ରୁଆ ହବ ଯଦି ହବ ନହେଲେ ନାହିଁ ପକେଇ ଦେଇକି ମୁଁ ଚାଲିନି ଘରକୁ ଆଜି 2ଟା ହେଲାଣି ଆଜି କାଉଁଳିଆ ପାଗ ନା ଜଣା ପଡୁନି ମତେ ଲାଗୁଥିଲା କି ଅଧାରେ ବର୍ଷା ହବ ହେଲେ ବର୍ଷା ବି ହେଲା ଗାଡିଟା ଆସିକି ପମ୍ପଚର ହେଲାଣି 2 ଦିନ ହେଲାଣି ତାକୁ ପମ୍ପଚର ମାରି ବୋଲି ଜମା ମନେ ପଡୁନି ଦେଖିବା ବନ୍ଧ ଉପରୁ ନେଇକି ଯାଏ ଆଗ ସଞ୍ଜୟ ଆସିକି କିଛି ସମୟ ପରେ ଚକାଟାକୁ ଖୋଲା ହେଲେ ଚକାଟା ଖୋଲିକି ଟିକେ ଦେଖିଲା ବେଳକୁ 3ଟା କନ୍ଦର କଣା ସେ ଟ୍ୟୁବଟାରେ ଖାଲି ପମ୍ପଚର ମରା ଚାଲିଛି ହେଲେ ପିଲା ଯାଇ ନେଇ ଆଇଲେ ବ୍ରେଡ ଚପ ପମ୍ପଚର ତ ପଛରେ ମରା ହବ ଛାଡ ଆଗେ ଖାଇଦବା ଇଏ ଦେଖାରେ ପୁଣ୍ୟ ନା କହିକି ସବୁ ଖାଇଯାଉଛି ଯେତେବେଳେ ବନ୍ଧରୁ ଆଇଲା ମୁଁ ଆଣିଥିଲି ଗାଡିଟାକୁ ପମ୍ପଚର ମାରିବା ପାଇଁ 50 ଟଙ୍କା ଇଏ ପୁଣ୍ୟ ନା କହିକି ଗଲା ଦେ ଖାଇବା ପରଦିନ ଖାଇଥିଲା କାଲି ଖାଇଲା ପୁଣି ଆଜି ଖାଇଲା କହିଲା ପୁଣ୍ୟ ହବ ତୋର ମୁଁ ଦଉନି ବୋଧେ କଣ ଦଉଛି ଆଉ ପାଳି ଦେଇକି ଇଏ କାଳେ ଦଉଛି ପମ୍ପଚର ପିଲା ଆମେ ଖାଇଦେବୁ କିଛି ସମୟ ପରେ ଶୁଭେନ୍ଦୁ ବାବୁ ଆଉ ହାପି ଆସିଲେ ଆମ ଗାଁ ପାଖରେ ଜଣେ ଗୁପଚୁପ ଦଉଛି ଆମେ ପଇନୁ ଗୁପଚୁପ ଖାଇଦେନୁ ଆଉ ଆଜିର ବ୍ଲଗ ଏତିକ ରାଧେ ରାଧେ।